Dear students, welcome to Sunand Guruji YouTube channel. ଆଜି ଆମେ ପିଲାମାନେ ଦଶମ ଶ୍ରେଣୀର ପ୍ରଥମ ଅଧ୍ୟାୟ ପୋଷଣ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉତ୍ତର କରିବା। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ ତୁମମାନଙ୍କର ଅଛି, କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ? ଏଠି ପ୍ରଶ୍ନ ପଚାରିଛି, କେଉଁ ଅମ୍ଳର ଶୃଙ୍ଖଳ ଦ୍ୱାରା ଆମର ପ୍ରୋଟିନ୍ଟି ଗଠିତ ହୁଏ? ଅପସନ୍ ଅଛି ଲବଣ ଅମ୍ଳ, ଗନ୍ଧକ ଅମ୍ଳ, ଆମିନୋ ଏସିଡ୍, ସାଇଟ୍ରିକ୍ ଏସିଡ୍। ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ହେବ ଆମିନୋ ଏସିଡ୍। କାହିଁକିନା ଆମେ ଜାଣିଛେ ସମସ୍ତେ ପିଲାମାନେ, ଯେତେବେଳେ ଆମର ପ୍ରୋଟିନ୍ଟା ସିନ୍ଥେସାଇଜ୍ ହେଉଛି ବା ପ୍ରୋଟିନ୍ ଆମର ଯେତେବେଳେ ବ୍ରେକ୍ଡାଉନ୍ କରୁଛି, ସେତେବେଳେ ଆମର ଆମିନୋ ଏସିଡ୍ରେ ହିଁ ପରିଣତ ହେଉଛି। ଦ୍ୱିତୀୟ ନମ୍ବର କ୍ୱେଶ୍ଚିନ୍ ଦେଖିବା। ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁସାର ଆବଶ୍ୟକ? ଲୋହିତ ରକ୍ତ କଣିକା ଗଠନ ପାଇଁ କେଉଁ ଧାତୁସାର ଆମର ଆବଶ୍ୟକ? ଏଠି ଅପସନ୍ ଅଛି କ୍ୟାଲସିୟମ, ପୋଟାସିୟମ, ଲୌହ, ଆୟୋଡିନ୍। କ'ଣ ହେବ ତାହେଲେ ଏହାର ଆନ୍ସର୍? ଏହାର ଆନ୍ସର୍ ହେବ, ସଠିକ୍ ଆନ୍ସର୍ ହେବ ଲୌହ। ଆମର ଲୌହ ପିଲାମାନେ ଆବଶ୍ୟକ, ଯେତେବେଳେ ଆମର ଲୋହିତ ରକ୍ତ କଣିକା ଗଠନ ହେଉଛି। ଯେମିତି ଆମର ବ୍ଲଡ଼ରେ ଜାଣିଥିବ, ଲୋହିତ ରକ୍ତ କଣିକା କ'ଣ? ଆମର ରକ୍ତରେ ଯେମିତି ଅଛି ଲୋହିତ ରକ୍ତ କଣିକା, ଶ୍ଵେତ ରକ୍ତ କଣିକା ଆଉ ପ୍ଲେଟଲେଟ୍ ବା ଅଣୁଚକ୍ରିକା, ସେମିତି ଲୋହିତ ରକ୍ତ କଣିକା ହେଉଛି ଗୋଟେ ରକ୍ତର ଗୋଟେ ଅଂଶ। 3 ନମ୍ବର କ୍ୱେଶ୍ଚିନ୍, ଶରୀରରେ ଆୟନ ସନ୍ତୁଳନ ରକ୍ଷା କରିବା ପାଇଁ କ'ଣ ଆବଶ୍ୟକ? ଏଠି ପଚାରିଛି, ଶରୀରରେ ଆମର ଆୟନକୁ ସନ୍ତୁଳନ କରିବା ପାଇଁ କ'ଣଟା ଆବଶ୍ୟକ ହେଉଛି? ଅପସନ୍ ଅଛି ଧାତୁସାର, ସ୍ନେହସାର, ପ୍ରୋଟିନ୍, ଭିଟାମିନ୍। କ'ଣ ହେବ ତାହେଲେ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ହେବ ଆମର ଧାତୁସାର ଆବଶ୍ୟକ। କ'ଣ? ଧାତୁସାର ଆବଶ୍ୟକ। ଠିକ୍ ଅଛି। ଚତୁର୍ଥ ନମ୍ବର କ୍ୱେଶ୍ଚିନ୍, ତନ୍ତୁ ଓ ନୂତନ କୋଷ ଗଠନ ପାଇଁ କେଉଁ ଖାଦ୍ୟ ଆବଶ୍ୟକ? ତନ୍ତୁ ଆଉ ନୂତନ କୋଷ ଯେତେବେଳେ ଆମର ତିଆରି ହେଉଛି, ସେତେବେଳେ କେଉଁ ଖାଦ୍ୟ ଆମକୁ ଆବଶ୍ୟକ ପଡ଼େ ତନ୍ତୁ ଓ ନୂତନ କୋଷ ତିଆରି କରିବା ପାଇଁ? ନା, ତା'ର ସଠିକ୍ ଆନ୍ସର୍ କ'ଣ ହେବ? ପୁଷ୍ଟିସାର ଆମର ଦରକାର ହୋଇଥାଏ। ପୁଷ୍ଟିସାରରେ କ'ଣ ହେଇଥାଏ? ଆମର ନୂତନ ତନ୍ତୁ ଶରୀରରେ ଆଉ ନୂତନ କୋଷ ସବୁ ବି ତିଆରି ହୋଇଥାଏ। ତ ପ୍ରୋଟିନ୍ଟା ବା ପୁଷ୍ଟିସାରଟା ଆମ ଶରୀର ପାଇଁ ନିତ୍ୟାନ୍ତ ଆବଶ୍ୟକ। 5 ନମ୍ବର କ୍ୱେଶ୍ଚିନ୍, କୋଷ ଝିଲ୍ଲି ତିଆରି କରିବାର କାହାର ପ୍ରମୁଖ ଭୂମିକା ରହିଛି? କୋଷ ଝିଲ୍ଲି ତିଆରି କରୁଛି କିଏ ଆମର ଶରୀରରେ? ତ କାହାର ପ୍ରମୁଖ ଭୂମିକା ରହିଛି ଏଥିରେ ସେ ପଚାରିଛି କ୍ୱେଶ୍ଚିନ୍ରେ। କୋଷ ଝିଲ୍ଲି ପିଲାମାନେ ଆମର ସାଧାରଣତଃ ସ୍ନେହସାର ଦ୍ୱାରା ହୋଇଥାଏ। ଠିକ୍ ଅଛି। ଆର 5 ନମ୍ବରର ସଠିକ୍ ଆନ୍ସର୍ ହେବ ପିଲାମାନେ ସ୍ନେହସାର। ସ୍ନେହସାରର କାର୍ଯ୍ୟ କ'ଣ? ଆମର କୋଷ ଝିଲ୍ଲି ତିଆରି କରୁଛି ଶରୀରରେ, ସେଥିପାଇଁ ତା'ର ଗୋଟେ ମୁଖ୍ୟ ଭୂମିକା, ପ୍ରମୁଖ ଭୂମିକା ରହିଛି ଆମ ଶରୀରରେ। ସ୍ନେହସାର ଆମକୁ ନିତ୍ୟାନ୍ତ ଖାଇବା ଆବଶ୍ୟକ, ସ୍ନେହସାର ଜାତୀୟ ଖାଦ୍ୟ। 6 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଜଳରେ ଯେଉଁ ଭିଟାମିନ୍ ଆମର ଦ୍ରବଣୀୟ ଅବସ୍ଥାରେ ଥାଏ, ଦ୍ରବୀଭୂତ ଅବସ୍ଥାରେ ଥାଏ, ସେଟା ଆମର କେଉଁଠାରୁ ମିଳିଥାଏ, କେଉଁ ଜାତୀୟ ଖାଦ୍ୟରୁ? ଯେମିତିକି ଦେଇଛି, ପ୍ରଥମ ଅପସନ୍ ଦେଇଛି ଶାଗ ପନିପରିବା, ପ୍ରାଣୀଜ ଚର୍ବି, ଉଦ୍ଭିଦଜାତ ତେଲ, ସୂର୍ଯ୍ୟକିରଣ। କ'ଣ ହେବ ତାହେଲେ ଏହାର ସଠିକ୍ ଆନ୍ସର୍? ଏହାର ସଠିକ୍ ଆନ୍ସର୍ ପିଲାମାନେ ହେବ ଶାଗ ଆଉ ପନିପରିବାରୁ ମିଳିଥାଏ। କେଉଁଥିରୁ ମିଳିଥାଏ? ଶାଗ ଆଉ ପନିପରିବାରୁ ମିଳିଥାଏ। ନେକ୍ସଟ 7 ନମ୍ବର କ୍ୱେଶ୍ଚିନ୍ ଯିବା। ପତ୍ରର କେଉଁଠାରେ ଅନ୍ଧକାର ପ୍ରକ୍ରିୟା ହୋଇଥାଏ? ଆମେ ପିଲାମାନେ ଜାଣିଛେ, ଆମର ଯେଉଁ ଅନ୍ଧକାର ପ୍ରକ୍ରିୟା, ଦୁଇ ପ୍ରକାର ପ୍ରକ୍ରିୟା ଅଛି ଆମର, ଆଲୋକ ପ୍ରକ୍ରିୟା ଆଉ ଅନ୍ଧକାର ପ୍ରକ୍ରିୟା। ଏଠି କ୍ୱେଶ୍ଚିନ୍ ପଚାରିଛି ଯେ ପତ୍ରରେ କେଉଁଠାରେ ଆମର ଅନ୍ଧକାର ପ୍ରକ୍ରିୟାଟା ହେଇଥାଏ? ଗ୍ରାନା ଅଛି, ଷ୍ଟ୍ରୋମା ଅଛି, ଥାଇଲାକଏଡ୍ ଅଛି, ଲୁମେନ୍ ଅଛି। କ'ଣ ହେବ ସଠିକ୍ ଆନ୍ସର୍ ପିଲାମାନେ? ଆମର ଷ୍ଟ୍ରୋମା ଠାରେ ହିଁ କ'ଣ ହୋଇଥାଏ? ଆମର ଅନ୍ଧକାର ପ୍ରକ୍ରିୟାଟା ହେଇଥାଏ। ତ ସଠିକ୍ ଆନ୍ସର୍ ଆର କ'ଣ ହେବ? ଷ୍ଟ୍ରୋମା ହେବ। ତାପରେ ଯିବା ପିଲାମାନେ 8 ନମ୍ବର କ୍ୱେଶ୍ଚିନ୍ କି। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ପାକନଳୀର ଚଳନକୁ କ'ଣ କୁହାଯାଏ? ଠିକ୍ ଅଛି। ପାକନଳୀ ମାନେ ଯେଉଁ ବାଟେ ଦେଇକି ଆମର ଖାଦ୍ୟଟା ଯାଉଛି ଭିତରକୁ ପିଲାମାନେ। ଠିକ୍ ଅଛି। ସେ ଦେଇଛି, ପାକନଳୀର ଚଳନଟାକୁ କ'ଣ କୁହାଯାଉଛି? ତାହେଲେ ସେ ଯେଉଁ ମୁଭମେଣ୍ଟଟା, ଚଳନ ମାନେ ସେ ଯେଉଁ ମୁଭମେଣ୍ଟଟାକୁ କ'ଣ କୁହାଯାଉଛି? ସେ ମୁଭମେଣ୍ଟର ନାଁ କ'ଣ? ଅପସନ୍ ଦେଇଛି ପେରିଷ୍ଟାଲିସିସ୍, ଗ୍ଲାଇକୋଲିସିସ୍, କେମୋସିନ୍ଥେସିସ୍, ଫଟୋସିନ୍ଥେସିସ୍। ତାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ପେରିଷ୍ଟାଲିସିସ୍। ଠିକ୍ ଅଛି। ତ ସଠିକ୍ ଆନ୍ସର୍ ଆର ହେଉଛି ପେରିଷ୍ଟାଲିସିସ୍। 9 ନମ୍ବର କ୍ୱେଶ୍ଚିନ୍, କେଉଁଟି ଆଲୋକ ଶ୍ଳେଷଣକାରୀ ଜୀବ? 9 ନମ୍ବର ଦେଇଛି ଆଲୋକ ଶ୍ଳେଷଣକାରୀ ଜୀବ ମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ଯେତେବେଳେ ହେଉଛି, କେଉଁ ଜୀବ ଆ ଦେହରେ ଭାଗ ନେଉଛି? ଠିକ୍ ଅଛି। 9 ନମ୍ବର କ୍ୱେଶ୍ଚିନ୍ ଆମର ପଚାରିଛି। ତାହେଲେ କ'ଣ ହେବ? ଗନ୍ଧକ ବ୍ୟାକ୍ଟେରିଆ ଦେଇଛି, ନୀଳହରିତ ଶୈବାଳ ଦେଇଛି, ରାଫ୍ଲୋସିଆ ଦେଇଛି, ପ୍ଲାଜମୋଡ଼ିୟମ୍ ଦେଇଛି। ତାହେଲେ ସଠିକ୍ ଆନ୍ସର୍ ଆର କ'ଣ ହେବ? ନୀଳହରିତ ଶୈବାଳ ହେବ। କ'ଣ ହେବ ଆର ସଠିକ୍ ଆନ୍ସର୍? ନୀଳହରିତ ଶୈବାଳ। ନୀଳହରିତ ଶୈବାଳ କ'ଣ କରୁଛି? ଆମର ଆଲୋକ ଶ୍ଳେଷଣ କଲାବେଳେ ଏଇ ଜୀବଟି ଆମର ସାହାଯ୍ୟ କରୁଛି। ଠିକ୍ ଅଛି। 10 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଦେଖ, କେଉଁ ଜାତୀୟ ଖାଦ୍ୟ ବିନା ହଜମରେ ଆତ୍ମୀକରଣ ହୋଇଥାଏ? ଏମିତି କେଉଁ ଖାଦ୍ୟ ଅଛି ଯାହା ଆମର ହଜମ ନ ହୋଇକି ବି କ'ଣ ହେବ, ଆତ୍ମୀକରଣ ହୋଇଥିବ? ଠିକ୍ ଅଛି, କ'ଣ ହେବ, କେଉଁ ଖାଦ୍ୟ ଜାତୀୟ ଖାଦ୍ୟ ତାହେଲେ ଆମର ହେବ ଏଠି? ଦେଖ ପିଲାମାନେ, ସ୍ନେହସାର ତ ହେବ ନାହିଁ, ଶ୍ଵେତସାର ବି ହେବନି, ପୁଷ୍ଟିସାର ବି ହେବନି, ଏଗୁଡ଼ା ସବୁ ସିନ୍ଥେସାଇଜ୍ ହେବ ଆମର। ଠିକ୍ ଅଛି, ବ୍ରେକଡାଉନ୍ ବି ହେବ ଏଗୁଡ଼ା ସବୁ, କିନ୍ତୁ ଆମର ଧାତୁସାର ଯେଉଁ ଖାଦ୍ୟଟି ଅଛି ପିଲାମାନେ, ସେଇଟା କ'ଣ ହେବ, ବିନା ହଜମରେ ଆମର କ'ଣ ହେଇଥିବ, ଆତ୍ମୀକରଣ ପ୍ରକ୍ରିୟା ହୋଇଥାଏ। ଠିକ୍ ଅଛି, ତାହେଲେ ଆମର ସଠିକ୍ ଆନ୍ସର୍ ହେବ ଆର ଧାତୁ ସାର। 11 ନମ୍ବର କ୍ୱେଶ୍ଚିନ୍, ପାଚକ ରସରେ ଥିବା ପେପସିନ୍ କାହା ମାଧ୍ୟମରେ ସକ୍ରିୟ ହୁଏ? ଆମର ଯେଉଁ ପାଚକ ରସରେ ପିଲାମାନେ ପେପସିନ୍ ନାମକ ଯେଉଁ ଗୋଟେ ଏନ୍ଜାଇମ୍ ଅଛି, ସେଇଟା ସିଏ ଦେଇଛି କାହା ମାଧ୍ୟମରେ ସକ୍ରିୟ ହେଉଛି, କେଉଁ ଏସିଡ୍ ଦ୍ୱାରା। ଠିକ୍ ଅଛି, ଅପସନ୍ ଦେଇଛି ଆମର ଲବଣାମ୍ଳ, ଗନ୍ଧକାମ୍ଳ, ଲାଇପେଜ୍ ଆଉ ପିତ୍ତ ଲବଣ। କ'ଣ ହେବ ତାହେଲେ ଆର ସଠିକ୍ ଆନ୍ସର୍? ଆର ସଠିକ୍ ଆନ୍ସର୍ ହେବ ପିଲାମାନେ ଲବଣାମ୍ଳ। ଠିକ୍ ଅଛି, ଆର ସଠିକ୍ ଆନ୍ସର୍ ହେବ କ'ଣ? ଲବଣାମ୍ଳ। ତାହେଲେ ଯିବା 12 ନମ୍ବର କ୍ୱେଶ୍ଚିନ୍କି ଯିବା ପିଲାମାନେ। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା ଖାଦ୍ୟ ପଦାର୍ଥର ଅବଶୋଷଣ ମୁଖ୍ୟତଃ କେଉଁଠାରୁ ହୋଇଥାଏ? ଠିକ୍ ଅଛି, ପ୍ରଥମ ପଚାରିଛି ଆମକୁ ଏଠି ଯେଉଁ ମଣିଷ ଶରୀରରେ ଆମର ଆବଶ୍ୟକ ଯେଉଁ ଖାଦ୍ୟ ହେଉଛି ତାର ଅବଶୋଷଣଟା କେଉଁଠାରେ ହେଇଥାଏ। ଅପସନ୍ ଅଛି କ'ଣ ଆମମାନଙ୍କ ପାଖରେ? ପାକସ୍ଥଳୀ, କ୍ଷୁଦ୍ରାନ୍ତ, ବୃହତନ୍ତ୍ର, ଗହଣୀ। ତାହେଲେ କ'ଣ ହେବ ପିଲାମାନେ? ଆମର ଅବଶୋଷଣ କାର୍ଯ୍ୟଟା ଆମେ ସମସ୍ତେ ଜାଣିଛେ ଯେ ଆମର କ୍ଷୁଦ୍ରାନ୍ତ ଠାରେ ହୋଇଥାଏ। ଠିକ୍ ଅଛି, ଆର ସଠିକ୍ ଆନ୍ସର୍ ତାହେଲେ କ'ଣ ହେବ? କ୍ଷୁଦ୍ରାନ୍ତ ହେବ। 13 ନମ୍ବର କ୍ୱେଶ୍ଚିନ୍, ଆସ୍ପ୍ରିନ୍ ପରି ଔଷଧ ଓ ସୁରାସାରର ଅବଶୋଷଣ ଖାଦ୍ୟନଳୀର କେଉଁଠାରେ ହୋଇଥାଏ? ଆସ୍ପ୍ରିନ୍ ପରି ଔଷଧ ହେଉ କି ଆମର ସୁରାସାରର ଅବଶୋଷଣଟା ଖାଦ୍ୟନଳୀର ପିଲାମାନେ ଆମର କେଉଁ ଭାଗରେ ହୋଇଥାଏ ଖାଦ୍ୟନଳୀର, ସେ ସେଇଟା ପଚାରିଛି। ଅପସନ୍ ଅଛି ଇଲିୟମ୍, ଗ୍ରହଣୀ, ପାକସ୍ଥଳୀ, ମୁଖ ଗହ୍ୱର। କ'ଣ ହେବ ତାହେଲେ ଆର ସଠିକ୍ ଆନ୍ସର୍ କେଉଁଠାରେ ହେଇଥାଏ? ଆମର ପାକସ୍ଥଳୀ ଠାରେ ପିଲାମାନେ ହୋଇଥାଏ। ତାହେଲେ ଆର ସଠିକ୍ ଆନ୍ସର୍ କ'ଣ ଲେଖିବ ପିଲାମାନେ? ପାକସ୍ଥଳୀ ଲେଖିବ। 14 ନମ୍ବର କ୍ୱେଶ୍ଚିନ୍ ମାନେ ତେଲରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ତେଲରେ ଯେଉଁ ଭିଟାମିନ୍ଟା ଆମର ଦ୍ରବଣୀୟ ମାନେ ମିଶି ଯାଉଥିବ ପିଲାମାନେ, ସେଇଟା କେଉଁଠାରୁ ଆମକୁ ମିଳିଥାଏ, କ୍ୱେଶ୍ଚିନ୍ ପଚାରିଛି ଆମକୁ। ଠିକ୍ ଅଛି, କେଉଁଠାରୁ ମିଳିଥାଏ? ସେ ଦେଇଛି ଶାଗ, ଉଦ୍ଭିଦଜାତ ତେଲ, ପନିପରିବା ଓ ଫଳ। ତାହେଲେ ଆର ସଠିକ୍ ଆନ୍ସର୍ କ'ଣ ହେଇଯିବ ପିଲାମାନେ? କେଉଁଠାରୁ ଆମକୁ ମିଳିଥାଏ ତେଲରେ ଦ୍ରବଣୀୟ ଭିଟାମିନ୍ଟା? ଆମର ଉଦ୍ଭିଦଜାତ ତେଲ ପିଲାମାନେ। ଠିକ୍ ଅଛି, ପ୍ଲାଣ୍ଟରୁ ଯେଉଁ ଆମର ତେଲ ବାହାରେ ସେଇଠାରୁ ହିଁ ଉଦ୍ଭିଦ ତେଲରେ ଦ୍ରବଣୀୟ ଭିଟାମିନ୍ଟା ଆମକୁ ମିଳିଥାଏ। ତାପରେ 15 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ଏସ୍ ଚେରିଚିଆ କୋଲାଇ ଆମ ଅନ୍ତର୍ନଳୀରେ ରହି କେଉଁ ଭିଟାମିନ୍ ଶରୀର ପାଇଁ ପ୍ରସ୍ତୁତ କରିଥାଏ? ଆମେ ଜାଣିଛେ ପିଲାମାନେ ଏସ୍ ଚେରିଚିଆ କୋଲି ବା ଇ କୋଲାଇ ବି ତାକୁ କହନ୍ତି ପିଲାମାନେ। ଇ କୋଲାଇ ଯେଉଁ ଆମର ବ୍ୟାକ୍ଟେରିଆଟା ରହୁଛି ଆମର ଅନ୍ତର୍ନଳୀରେ, ସେଇଟା କେଉଁଠାରେ ରହିକି ସେ କେଉଁ ଭିଟାମିନ୍ ଆମର ପ୍ରସ୍ତୁତ କରୁଛି, ଏଇଟା ଆମକୁ କ୍ୱେଶ୍ଚିନ୍ରେ ପଚାରିଛି। Vitamin D, vitamin C, vitamin B6 ଆଉ ଭିଟାମିନ୍ 12। ଆର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? Vitamin B12। ଠିକ୍ ଅଛି, ଭିଟାମିନ୍ B12 ହେବ ଆର ସଠିକ୍ ଆନ୍ସର୍, ଯାହାକୁ ଆମେ କ'ଣ କହୁ, ସିଆନୋ କୋବାଲମିନ୍ ବି କହୁ। ଭିଟାମିନ୍ B12ର ଅନ୍ୟ ନାମ ପିଲାମାନେ ସିଆନୋ କୋବାଲମିନ୍, ମନେ ରଖିବେ। 16 ନମ୍ବର କ୍ୱେଶ୍ଚିନ୍, କେଉଁଟି ପରଜୀବୀ ନୁହେଁ? ପରଜୀବୀ ନୁହେଁ ମାନେ କ'ଣ ପିଲାମାନେ? ଆମେ ଜାଣିଛେ ପରଜୀବୀ ମାନେ କ'ଣ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କୁ କୁହାଯାଏ ପରଜୀବୀ ଉଦ୍ଭିଦ। ତାହେଲେ ଏଠି ଦେଇଛି କ'ଣ କ'ଣ ଆମେ ଦେଖିବା। ଅପସନ୍ ଆଗ ଦେଇଛି, ଅପସନ୍ ଆମର ଦେଇଛି ମଲାଙ୍ଗ, ନିର୍ମୂଳି, ଇଷ୍ଟ, ରାଫ୍ଲୋସିଆ, ମାନେ ପରଜୀବୀ ଉଦ୍ଭିଦ ନୁହେଁ। ତାମାନେ ଏଇଟା କ'ଣ, ଏଇଟା ଆମର ସ୍ୱଭୋଜୀ, ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ ପିଲାମାନେ। ମଲାଙ୍ଗ ହେବ ନାହିଁ, ମଲାଙ୍ଗ ବି ଗୋଟେ ପରଜୀବୀ ଉଦ୍ଭିଦ। ନିର୍ମୂଳି ହେବ କି ନା? ନିର୍ମୂଳି ବି ହେବ ନାହିଁ। ରାଫ୍ଲୋସିଆ ହେବ ନା? ରାଫ୍ଲୋସିଆ ଗୋଟେ ସପୁଷ୍ପକ ହେଲେ ବି ଏହା ଏକ ପରଜୀବୀ। ତାହେଲେ କ'ଣ ହେବ? ଇଷ୍ଟଟା ଆମର ସଠିକ୍ ଆନ୍ସର୍ ହେବ। ଠିକ୍ ଅଛି, ସଠିକ୍ ଆନ୍ସର୍ ଆମର କ'ଣ ହେବ ପିଲାମାନେ? ଏଠି ଆମର ଇଷ୍ଟ ହେବ। ଇଷ୍ଟଟା ଗୋଟେ ପରଜୀବୀ ଉଦ୍ଭିଦ ନୁହେଁ, ଇଷ୍ଟଟା ହେଉଛି କ'ଣ ଆମର ସ୍ୱଭୋଜୀ। ତାପରେ ସାର୍ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? ଥାଇଲାକଏଡ୍ ଥଳିର ଭିତର ସ୍ଥାନକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଦେଇଛି ଆମର ଅପସନ୍ରେ lumen, grana, stroma, sponge, parenchyma. କ'ଣ ହେବ ତାହେଲେ ଆର ସଠିକ୍ ଆନ୍ସର୍ ପିଲାମାନେ ମନେ ରଖିବେ ସମସ୍ତେ। ଥାଇଲାକଏଡ୍ ଭିତର ଥଳିରେ ଯେଉଁ ଜାଗାଟା ଅଛି, ସ୍ଥାନଟା ଅଛି, ତାକୁ କୁହାଯାଉଛି ଲୁମେନ୍ ବୋଲିକି କୁହାଯାଏ। ଠିକ୍ ଅଛି, ଲୁମେନ୍ ବୋଲି କୁହାଯାଏ। 18 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଲାଳରେ କେଉଁ ଏନ୍ଜାଇମ୍ ଥାଏ? ପିଲାମାନେ ଯେତେବେଳେ ଆମେ ଖାଉଛେ, କୌଣସି ଖାଦ୍ୟ ଖାଉଛେ, ସେ ଆମର କ'ଣ ହେଉଛି, ସାଲିଭାରି ଗ୍ଲାଣ୍ଡରୁ ଯେଉଁ ସାଲିଭା କ୍ରିଏଟ୍ ହେଉଛି ବା ତିଆରି ହେଉଛି, ଠିକ୍ ଅଛି, ସେଇଟା ଆମେ ସେଇ ପଚାରିଛି ସେଇ ଲାଳରେ ଆମର କେଉଁ ଏନ୍ଜାଇମ୍ ଥାଏ ଯେଉଁଟାକି ଆମର ହଜମ ପ୍ରକ୍ରିୟାରେ ସାହାଯ୍ୟ କରିଥାଏ। ଅପସନ୍ ଦେଇଛି ପିଲାମାନେ ପେପସିନ୍, ଲାଇପେଜ୍, ଟାୟାଲିନ୍, ପ୍ରୋଟିଏଜ୍। କ'ଣ ହେବ ତାହେଲେ ଆର ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ ଆର ହେବ ପିଲାମାନେ ଟାୟାଲିନ୍। କ'ଣ ହେବ? ଟାୟାଲିନ୍ ହେବ। ତାପରେ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ମଣ୍ଡଦ କାହା ସଂସ୍ପର୍ଶରେ ଆସିଲେ ନୀଳବର୍ଣ୍ଣ ହୋଇଯାଏ? ଏ କ୍ୱେଶ୍ଚିନ୍ଟା ଆମେ ଦେଖିବା। ଦେଖ ପିଲାମାନେ, ମଣ୍ଡଦ ବା ଷ୍ଟାଚ୍ ବୋଲି ଆମେ ଯେଉଁଟା କହୁଛେ, ଠିକ୍ ଅଛି, କାହା ସଂସ୍ପର୍ଶ ଆସିଲେ ନୀଳବର୍ଣ୍ଣ ହୋଇଯାଏ? ପିଲାମାନେ, ଆମେ ଜାଣିଛେ ମଣ୍ଡଦ ଯେତେବେଳେ ଆମେ ଆୟୋଡିନ୍ ଦ୍ରବଣ ତା ଉପରେ ପକାଇବା, ତାହେଲେ ସେଇଟା ନୀଳବର୍ଣ୍ଣ ହେଇଯିବ। ତାହେଲେ ଆର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଆୟୋଡିନ୍ ହେବ। ଆମେ ଜାଣିଛେ ଯେ ଯେକୌଣସି ଶ୍ଵେତସାର ଜାତୀୟ ଖାଦ୍ୟ, ତା ଦେହରେ ଷ୍ଟାଚ୍ ଅଛି ଆମର, ସେଥିରେ ଯଦି ଆୟୋଡିନ୍ ଦ୍ରବଣ ପକାଇବା, ତାହେଲେ ସେଇଟା ନୀଳବର୍ଣ୍ଣ ହେଇଯିବ। ଜାଣିବେ ଯେ ସେଥିରେ ଷ୍ଟାଚ୍ ଅଛି ବୋଲିକି। ତାପରେ 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। 20 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ପିଲାମାନେ? ଆମ ଶରୀରର କେଉଁଟି ମିଶ୍ରିତ ଗ୍ରନ୍ଥି? ମାନେ ମିଶ୍ରିତ ଗ୍ରନ୍ଥି ମାନେ ମିଶିକି ଅଛି ସବୁ। ମିଶ୍ରିତ ଗ୍ରନ୍ଥି, ତା ଦେହରେ ସବୁ ଗ୍ରନ୍ଥି ମିଶିକି ଅଛି। ମିଶ୍ରିତ ଗ୍ରନ୍ଥି ଆମର ଶରୀରରେ କେଉଁଠି ଅଛି? ଅପସନ୍ ଆମର କ'ଣ ଦେଇଛି ପିଲାମାନେ ଦେଖିବା। ଅପସନ୍ ଦେଇଛି ଆମର ଅଗ୍ନାଶୟ, ପିତାଶୟ, ଯକୃତ, ଆନ୍ତରିକ ଗ୍ରନ୍ଥି। କ'ଣ ହେବ ତାହେଲେ ସଠିକ୍ ଆନ୍ସର୍ ଆର? ଆର ସଠିକ୍ ଆନ୍ସର୍ ହେବ ପିଲାମାନେ ଅଗ୍ନାଶୟ। ଅଗ୍ନାଶୟଟା ମନେ ରଖିଥିବ, ଅଗ୍ନାଶୟଟା ଆମର ମିଶ୍ରିତ ଗ୍ରନ୍ଥି। 22 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ପାକନଳୀ ସହ ସମ୍ପୃକ୍ତ କେଉଁଟି ଏକ ଅବଶେଷାଙ୍ଗ? ପାକନଳୀ ସହିତ କେଉଁଠି ଆମର ଏକ ମିଶିକି ରହୁଛି, କେଉଁ ଅଙ୍ଗଟେ ସେଇଟା ଅବଶେଷାଙ୍ଗ, ସେଇଟା ପଚାରିଛି ସିଏ। ଜେଜୁନମ୍, ଗ୍ରହଣୀ, ଭର୍ମିଫର୍ମ ଆପେଣ୍ଡିକ୍ସ, କୋଲନ୍। କ'ଣଟା ହେବ ତାହେଲେ ଆର ସଠିକ୍ ଆନ୍ସର୍? ଆର ସଠିକ୍ ଆନ୍ସର୍ ପିଲାମାନେ ହେବ ଭର୍ମିଫର୍ମ ଆପେଣ୍ଡିକ୍ସ। ଏ ଯେଉଁ ଭର୍ମିଫର୍ମ ଆପେଣ୍ଡିକ୍ସଟା ରହିଲା, ଏଇଟା ହେଉଛି କ'ଣ? ପାକସ୍ଥଳୀ ସହିତ ସଂଯୁକ୍ତ ହେଇକି ଅଛି, ଆଉ ଯେଉଁଟାକି ଅବଶେଷାଙ୍ଗ ଆମର କୁହାଯାଏ। ଠିକ୍ ଅଛି। ତାପରେ ଆଉ ଗୋଟେ ଗୋଟେ ବହୁତ ସହଜ କ୍ୱେଶ୍ଚିନ୍ ପିଲାମାନେ ଅଛି। ଦେଖ, 23 ନମ୍ବର କ୍ୱେଶ୍ଚିନ୍। 23 ନମ୍ବର କ୍ୱେଶ୍ଚିନ୍ ପଚାରିଛି, କେଉଁଟି ଗ୍ଲୁକୋଜର ସଂକେତ ଅଟେ? ଗ୍ଲୁକୋଜର ସଂକେତଟା କ'ଣ ଆମର ଏଠି ଦେଖିବା। ଠିକ୍ ଅଛି। ଗ୍ଲୁକୋଜର ସଂକେତ କ'ଣ ହେବ? ପ୍ରଥମ ଦେଇଛି C12H6O6, second ଦେଇଛି C6H12O6, ଥାର୍ଡ଼ରେ C6H6O6, ଡିରେ ଦେଇଛି କ'ଣ? C12H6O12। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ ଆମର? Option number B, C6H12O6। ମାନେ କାର୍ବନ ଏଥିରେ ଅଛି ଛଅଟା, ହାଇଡ୍ରୋଜେନ୍ 12ଟା ଆଉ ଅକ୍ସିଜେନ୍ ଛଅଟା ଅଛି। ଠିକ୍ ଅଛି। ଏଇଟା ହେଉଛି ଆମର ଗ୍ଲୁକୋଜର ସଂକେତ। ମନେ ରଖିବ ସମସ୍ତେ, ସହଜ ହେଲେ ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟି। ତାହେଲେ 24 ନମ୍ବର କ୍ୱେଶ୍ଚିନ୍କି ଯିବା। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନଙ୍କୁ କ'ଣ କୁହାଯାଏ? ଏଇଟା ବି ବହୁତ ସହଜ କ୍ୱେଶ୍ଚିନ୍ ଅଛି ପିଲାମାନେ, ସମସ୍ତେ ଲେଖିପାରିବ। ଠିକ୍ ଅଛି। ନିଜ ଖାଦ୍ୟ ନିଜେ ଯିଏ ପ୍ରସ୍ତୁତ କରିପାରନ୍ତି, ଆମେ ଜାଣିଛେ ସେମାନଙ୍କୁ କ'ଣ କୁହାଯାଏ? ସ୍ୱଭୋଜୀ ବୋଲି କୁହାଯାଏ। ସ୍ୱଭୋଜୀ, ସ୍ୱ ମାନେ ନିଜେ, ନିଜେ ଯିଏ ନିଜ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି, ତାଙ୍କୁ ସ୍ୱଭୋଜୀ କୁହାଯାଏ। ଆଉ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ତାଙ୍କୁ ପରଭୋଜୀ କୁହାଯାଏ। ଆଉ ଯଦି ମୃତଭୋଜୀ ବି ପଚାରେ, ତାହେଲେ କ'ଣ କହିବ? ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ ଆଉ ନିଜ ଖାଦ୍ୟ ପାଇଁକି ମୃତ ଜୀବ ଉପରେ ନିର୍ଭର କରିଥାନ୍ତି, ତାକୁ ଆମେ ମୃତଭୋଜୀ ବୋଲି କୁହାଯାଏ। ଠିକ୍ ଅଛି। ଏ ତିନିଟା ଜିନିଷ ମନେ ରଖିବ, ସ୍ୱଭୋଜୀ, ପରଭୋଜୀ ଆଉ ମୃତଭୋଜୀ। ତାପରେ ଆସିଲା 25 ନମ୍ବର କ୍ୱେଶ୍ଚିନ୍। 25 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦେଇଛି, କେଉଁଟି ବାହ୍ୟ ପରଜୀବୀ ଅଟେ? ବାହ୍ୟ ପରଜୀବୀ ମାନେ କ'ଣ? ଆମର ଶରୀର ଭିତରେ ସେ ନଥିବ, ବାହାରେ ଥିବ। ଠିକ୍ ଅଛି। ତାହେଲେ କ'ଣ ହେବ? ଉଙ୍କୁଣି ଦେଇଛି, କୁର୍ମି ଦେଇଛି, ପ୍ଲାଜମୋଡ଼ିୟମ୍ ଦେଇଛି, ଏମିବା ଦେଇଛି। ଆମେ ଜାଣିଛେ କୁର୍ମି ଆମର ଅଛି ଶରୀର ଭିତରେ, ପ୍ଲାଜମୋଡ଼ିୟମ୍ ଯେଉଁ ଅଛି ବି, ସିଏ ବି ଅଛି ଆମର, ଏମିବା ବି ହେବ। କିନ୍ତୁ ଏଇଟା କ'ଣ ହେବ? ଉଙ୍କୁଣିଟା ହେବ ନାହିଁ। ଉଙ୍କୁଣିଟା ହେବ ନାହିଁ। ଉଙ୍କୁଣିଟା କ'ଣ? ବାହ୍ୟ ପରଜୀବୀ ଅଟେ। ଠିକ୍ ଅଛି, ବାହାରେ ରହିଥାଏ। ଠିକ୍ ଅଛି। ଦେଖିବା ପିଲାମାନେ 26 ନମ୍ବର କ୍ୱେଶ୍ଚିନ୍। ତାପରେ, ମାଂସ ହଜମ କରୁଥିବା ଏନ୍ଜାଇମ୍ ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ, ଏହି ଉକ୍ତିର କାରଣ ସମ୍ପର୍କରେ କେଉଁ ବାକ୍ୟଟି ଠିକ୍ ନୁହେଁ? ମାନେ ପିଲାମାନେ, ଏଠି ଆମକୁ ଚାରିଟି ଯେଉଁ ଅପସନ୍ ଦେଇଛି, ସେ ଅପସନ୍ ମଧ୍ୟରୁ କେଉଁ ଷ୍ଟେଟମେଣ୍ଟ, ମାନେ କେଉଁ ଉକ୍ତିଟା ଆମର ଠିକ୍ ନୁହେଁ ବୋଲି ସେ ପଚାରିଛି। ତାମାନେ ଭୁଲ ଆମର। କ୍ୱେଶ୍ଚିନ୍ ଆଉ ଥରେ ପଢ଼ିବା। ମାଂସ ହଜମ କରୁଥିବା ଏନ୍ଜାଇମ୍, ଯେଉଁ ଏନ୍ଜାଇମ୍ ଆମର ମାଂସ ହଜମ କରେ, ଆମ ପାକସ୍ଥଳୀକୁ ହଜମ କରିପାରେ ନାହିଁ। କ'ଣ ହେବ ତାହେଲେ ଏହାର ସଠିକ୍ ଆନ୍ସର୍? ଦେଖିବା ପିଲାମାନେ, କ'ଣ ହେବ? ପ୍ରଥମେ ଦେଇଛି କ'ଣ? ପ୍ରୋଟିନ୍ ହଜମ କରୁଥିବା ପ୍ରୋଟିଏଜ୍ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୁଏ। ନା, ଇଏ ହେବ ନାହିଁ। ତାପରେ କ'ଣ ଦେଇଛି? ପାକସ୍ଥଳୀରେ ଥିବା ମ୍ୟୁକସ୍ ଗ୍ରନ୍ଥି ଏନ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ। ନା, ଏଇଟା ବି ହେବନି ଆମର। ତାପରେ କ'ଣ ଦେଇଛି? ପାକସ୍ଥଳୀର କୋଷମାନଙ୍କ ନିବିଡ଼ ବନ୍ଧନ ଯୋଗୁଁ ପେପସିନ୍ କାନ୍ଥ ଭିତରକୁ ପଶିପାରେ ନାହିଁ। ଇଏ ବି ଠିକ୍ ହେବ ନା? ଏଇଟା ବି ନାହିଁ ଆମର। ତାହେଲେ କେଉଁଟା ହେବ ଠିକ୍ ନୁହେଁ? କେଉଁ ଉକ୍ତିଟି? ପାକସ୍ଥଳୀର କୋଷ ପ୍ରତି ଦିନେ ବା 2 ଦିନରେ ନୂତନ କୋଷରେ ପ୍ରତିରୂପିତ ହୁଏ। ଏଇଟା ହେବ ତାହେଲେ ଆମର ସଠିକ୍ ଆନ୍ସର୍। ଏଇଟା କ'ଣ ଠିକ୍ ଉକ୍ତି ନାହିଁ ଆମର। ଠିକ୍ ଅଛି, କ୍ୱେଶ୍ଚିନ୍ ନମ୍ବର 26 ନମ୍ବରର ଡି ହେବ ଆନ୍ସର୍ ଆମର ଠିକ୍। ତାମାନେ ପାକସ୍ଥଳୀର କୋଷ ଦିନେ ପ୍ରତିଦିନରେ ନୂତନ କୋଷରେ ପ୍ରତିରୂପିତ ହୁଏ ନାହିଁ। ଠିକ୍ ଅଛି, ଏ ଉକ୍ତିଟା ଆମର ଠିକ୍ ନାହିଁ, ବାକି ସବୁ ତିନିଟାକ ଆମର କ'ଣ ଅଛି, ଠିକ୍ ଅଛି। 27 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ମାଛ, ମାଂସ, ଅଣ୍ଡା, ଡାଲି, ସୋୟାବିନ୍ରୁ ଆମେ କ'ଣ ପାଇଥାଉ? ବହୁତ ସହଜ କ୍ୱେଶ୍ଚିନ୍। ମାଛ, ମାଂସ, ଅଣ୍ଡା ଆମେ ତ ସମସ୍ତେ ଜାଣିଛେ, ଖାଇବା ପାଇଁ ସମସ୍ତେ କହନ୍ତି, କାହିଁକି? ଏଥିରେ ପ୍ରୋଟିନ୍ର ପରିମାଣଟା ବହୁତ ଅଧିକ ମାତ୍ରାରେ ଥାଏ। ସେଥିପାଇଁ ଏହାର ସଠିକ୍ ଆନ୍ସର୍ ହେବ କ'ଣ? ପୃଷ୍ଟିସାର ହେବ ବା ପ୍ରୋଟିନ୍। 28 ନମ୍ବର କ୍ୱେଶ୍ଚିନ୍, ଜଟିଳ ଶ୍ୱେତସାର କେଉଁ ଏନ୍ଜାଇମ୍ ସଂସ୍ପର୍ଶରେ ମାଲ୍ଟୋଜରେ ପରିଣତ ହୁଏ? କମ୍ପ୍ଲେକ୍ସ କାର୍ବୋହାଇଡ୍ରେଟ୍ ଯେଉଁଟା ଆମର କହନ୍ତି, ଜଟିଳ ଶ୍ୱେତସାର କେଉଁ ଏନ୍ଜାଇମ୍ ସଂସ୍ପର୍ଶ, କାହା ସଂସ୍ପର୍ଶ, କାହା କଣ୍ଟାକ୍ଟରେ ଆସିଲେ ସେଇଟା ମାଲ୍ଟୋଜରେ ପରିଣତ ହେଉଛି ପିଲାମାନେ, ସେଇଟା ଆମକୁ ଦେଇଛି। କ'ଣ ହେବ? ମାଲ୍ଟୋଜ କାହା ସଂସ୍ପର୍ଶରେ ଆସିଲେ ଏଠି ହେଉଛି? ଦେଇଛି ପ୍ରୋଟିଏଜ୍, ଲାଇପେଜ୍, ଟାୟାଲିନ୍, ପିତ୍ତ। କେଉଁଟା ହେବ ଆମର ତାହେଲେ? କାହା ସଂସ୍ପର୍ଶରେ ଏନ୍ଜାଇମ୍ଟା ମାଲ୍ଟୋଜରେ ପରିଣତ ହୁଏ? ଏଇଟା ହେବ ଟାୟାଲିନ୍। ମନେ ରଖିବ ପିଲାମାନେ, ଆର ସଠିକ୍ ଆନ୍ସର୍ ହେବ କ'ଣ? ଟାୟାଲିନ୍ ହେବ ଆର ସଠିକ୍ ଆନ୍ସର୍, ମାନେ ଠିକ୍ ଆନ୍ସର୍। 29 ନମ୍ବର କ୍ୱେଶ୍ଚିନ୍, ଖାଦ୍ୟର ଅମ୍ଳତ୍ୱ ଦୂର କରୁଥିବା ରସ ଲବଣ ହେଉଛି କ'ଣ? ଖାଦ୍ୟର ଅମ୍ଳତ୍ୱ, ଅମ୍ଳତ୍ୱ ମାନେ କ'ଣ? ଆମେ ଯେଉଁ ଖାଦ୍ୟକୁ ଖାଉଛେ ତା ଦେହରେ ଏସିଡ଼ିକ୍ ଭାଗ ବି ରହୁଛି। ସେ ଏଠି କ୍ୱେଶ୍ଚିନ୍ ପଚାରିଛି ଖାଦ୍ୟରେ ଯେଉଁ ଆମର ଅମ୍ଳର ଅମ୍ଳତ୍ୱକୁ ଦୂର କରୁଛି କେଉଁ ରସଟା, କେଉଁ ଲବଣଟା ଆମର କ'ଣ କରୁଛି, ଆ ଦେହରୁ କ'ଣ କରୁଛି, ଖାଦ୍ୟର ଅମ୍ଳତ୍ୱଟାକୁ ଦୂର କରୁଛି। ତାହେଲେ କ'ଣ ହେବ? ଏଇଟା ଆମେ ଜାଣିଛେ କ'ଣ ହେବ ଆମର? ପିତ୍ତରସ। କ'ଣ? ପିତ୍ତରସ ବା ଲବଣ ଜାଣିଛେ, ବାଇଲ୍ ପ୍ରଡ୍ୟୁସ୍ ଯେଉଁ ହୁଏ ଆମର। ଠିକ୍ ଅଛି, ପିତ୍ତରସ ବା ଲବଣ ହେବ ଏହାର ସଠିକ୍ ଆନ୍ସର୍। 30 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। ଉଦ୍ଭିଦ ବା ଉଦ୍ଭିଦଜାତ ପଦାର୍ଥକୁ ଭକ୍ଷକ କରୁଥିବା ପ୍ରାଣୀକୁ କ'ଣ କୁହାଯାଏ? ଉଦ୍ଭିଦ ହେଉ କି ଉଦ୍ଭିଦଜାତ ପଦାର୍ଥ ଯାହା ବି ହେଉ, ତାକୁ ଭକ୍ଷକ, ଭକ୍ଷକ ମାନେ ଖାଉଥିବା, ହଁ, ଭକ୍ଷକ କରୁଥିବା ପ୍ରାଣୀକୁ ଆମକୁ କ'ଣ କୁହାଯାଏ? କ'ଣ କହିବା ପିଲାମାନେ? ଉଦ୍ଭିଦଜାତ ଖାଦ୍ୟ ଆଉ ତା ପଦାର୍ଥକୁ ଯିଏ ଖାଇଦେଉଛି ସେ ପ୍ରାଣୀକି ଆମେ କ'ଣ କହିପାରିବା? କ'ଣ ହେବ ଏହାର ସଠିକ୍ ଆନ୍ସର୍? ତାହେଲେ ଏହାର ସଠିକ୍ ଆନ୍ସର୍ ହେବ ଆମର ଶାକାହାରୀ। ଠିକ୍ ଅଛି, କ'ଣ ହେବ ସଠିକ୍ ଆନ୍ସର୍? ଶାକାହାରୀ। ବୁଝିହେଲା? ଆମର ତିନି ପ୍ରକାର ଜୀବ ରହନ୍ତି। ଗୋଟେ ହେଉଛି ଆମର ଶାକାହାରୀ, ଯିଏକି ଉଦ୍ଭିଦ ଆଉ ଉଦ୍ଭିଦ ଜାତୀୟ ଖାଦ୍ୟକୁ ଖାଇଥାନ୍ତି। ଆଉ ଦ୍ୱିତୀୟତଃ ଯେଉଁମାନେ ମାଂସାଶୀ ବା ମାଂସାହାରୀ ତାଙ୍କୁ କହିବେ, ଯିଏକି ମାଂସ ଖାଇଥାନ୍ତି। ଠିକ୍ ଅଛି, ଆଉ ତାପରେ ଆମର ତୃତୀୟତଃ ଯେଉଁଟା ହେଉଛନ୍ତି ସର୍ବାହାରୀ। ସର୍ବାହାରୀ ମାନେ କ'ଣ? ଉଦ୍ଭିଦ ଜାତୀୟ ଖାଦ୍ୟ ଖାଇବେ, ମାଂସ ଜାତୀୟ ଖାଦ୍ୟ ବି ଖାଇବେ, ସବୁ ଖାଉଥିବେ, ସେମାନଙ୍କୁ ସର୍ବାହାରୀ ଜାତୀୟ ପ୍ରାଣୀ କୁହାଯାଏ। 31 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, କେଉଁଟି ଶରୀରକୁ ଉଷୁମ ରଖେ? ଶରୀରକୁ ଉଷୁମ ରଖିବାରେ କେଉଁଟା ଆମର ସାହାଯ୍ୟ କରେ? ଦେଇଛି ଶ୍ୱେତସାର, ଧାତୁସାର, ପୃଷ୍ଟିସାର ଆଉ ସ୍ନେହସାର। କେଉଁଟା ଆମକୁ ଶରୀରକୁ ଆମ କ'ଣ କରୁଛି, ଉଷୁମ ରଖୁଛି? ଏଇଟା କ'ଣ ହେବ ସଠିକ୍ ଆନ୍ସର୍ ପିଲାମାନେ ଏହାର? କି ଆମର ସ୍ନେହସାର ହେବ। କ'ଣ ହେବ? ସ୍ନେହସାର। ଠିକ୍ ଅଛି, ସ୍ନେହସାର କ'ଣ କରୁଛି? ଆମ ଶରୀରକୁ ଉଷୁମ ରଖୁଛି। ତେଲ ଜାତୀୟ ଖାଦ୍ୟ ଯେତେକ ଆମର ରହିଲା ସ୍ନେହସାର। 32 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ, ଆଲୋକ ଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସୌରଶକ୍ତି କେଉଁ ଶକ୍ତିରେ ପରିଣତ ହେଉଛି? ଆଲୋକ ଶ୍ଳେଷଣ ପ୍ରକ୍ରିୟା ପାଇଁ ଆମେ ଜାଣିଛେ ସୂର୍ଯ୍ୟଙ୍କର ଶକ୍ତି ଦରକାର, ସୌରଶକ୍ତି ଦରକାର। ସେଠି ପଚାରିଛି କ୍ୱେଶ୍ଚିନ୍ରେ ଯେ ଯେତେବେଳେ ଆମର ଆଲୋକ ଶ୍ଳେଷଣ ପ୍ରକ୍ରିୟା ହେଉଛି, ସୌରଶକ୍ତିଟା ଆମର କେଉଁ ଶକ୍ତିରେ ପରିଣତ ହେଇଯାଉଛି, କନଭର୍ଟ ହେଇଯାଉଛି କେଉଁ ଶକ୍ତିରେ? ଦେଇଛି ଭୌତିକ ଶକ୍ତି, ନା ଏଥିର ଏଇଟା ହେବନି, ଠିକ୍ ଆନ୍ସର୍ ହେବନି। ଆଲୋକରେ ହେଉଛି କି ନା, ଉତ୍ତାପରେ ହେଉଛି ନା, ଏଇଠି ହେଉଛି ଆମର ଜୈବ ରାସାୟନିକ ଶକ୍ତି। ଠିକ୍ ଅଛି, আর ସଠିକ୍ ଆନ୍ସର୍ କ'ଣ ହେବ? ଜୈବ ରାସାୟନିକ ଶକ୍ତିରେ ଇଏ ପରିବର୍ତ୍ତନ ହେଉଛି। ସମସ୍ତେ ମନେ ରଖିବ ପିଲାମାନେ। 33 ନମ୍ବର କ୍ୱେଶ୍ଚିନ୍, ଆମ ଶରୀରରେ ଗଚ୍ଛିତ ସରଳୀକୃତ ଶ୍ୱେତସାରକୁ କ'ଣ କୁହାଯାଏ? ଆମ ଶରୀରରେ ଯେଉଁ ଷ୍ଟୋର୍ ହେଇକି ରହୁଛି, ଗଚ୍ଛିତ ହେଇକି ରହୁଛି ସରଳୀକୃତ ଶ୍ୱେତସାରକୁ କ'ଣ କୁହାଯାଏ? ଦେଇଛି ଏଠି କ'ଣ? ଭିଟାମିନ୍ ଦେଇଛି, ଆମିନୋ ଏସିଡ଼୍ ଦେଇଛି, ଗ୍ଲୁକୋଜ୍ ଫ୍ରୁକ୍ଟୋଜ୍ ଦେଇଛି ଆଉ ପେପସିନ୍ ଦେଇଛି। ଆମେ ଜାଣିଛେ ଭିଟାମିନ୍ ପିଲାମାନେ ହେବନି, କାହିଁକିନା ଶ୍ୱେତସାର ଯେତେବେଳେ ଆମର ଭାଙ୍ଗୁଛି ବା ବ୍ରେକ୍ଡାଉନ୍ କରୁଛି ସେ ଭିଟାମିନ୍ରେ ପରିଣତ ହେଉନି। ଏମିନୋ ଏସିଡ଼୍ରେ ତ ହେବନି, ଏମିନୋ ଏସିଡ଼୍ କ'ଣ ହେବ ଆମର? ପୃଷ୍ଟିସାର ସରଳୀକୃତରେ ହେଲେ ହେବ। ପେପସିନ୍ ବି ହେବନି, ଏଇଟା ଗୋଟେ ଏନ୍ଜାଇମ୍ଟା। ଠିକ୍ ଅଛି, ତାହେଲେ ଅପସନ୍ ନମ୍ବର ସି ଦେଖ ପିଲାମାନେ, ଗ୍ଲୁକୋଜ୍ ଫ୍ରୁକ୍ଟୋଜ୍ ଯେଉଁଟା ଦେଇଛି ସେଇଟା ଶ୍ୱେତସାରଟା ସରଳୀକୃତ ହେଲେ ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍ରେ ପରିଣତ ହେବ। ତାହେଲେ ଆନ୍ସର୍ ଆର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି। 34 ନମ୍ବର କ୍ୱେଶ୍ଚିନ୍ ପିଲାମାନେ, ମଣ୍ଡଦ କେଉଁ ପ୍ରକାର ଖାଦ୍ୟରେ ଥାଏ? ଠିକ୍ ଅଛି, ମଣ୍ଡଦ ଆମର କ'ଣ କେଉଁ ପ୍ରକାର ଖାଦ୍ୟରେ ଥାଏ? ଦେଇଛି କ'ଣ? ଚିନି, ଗୁଡ଼, ଆଳୁ, ଭାତ, ମାଛ, ମାଂସ, ଶାଗୁଆ, ପନିପରିବା। କ'ଣ ହେବ ଆମର ମଣ୍ଡଦ କେଉଁଥିରେ ଅଛି? ଆମେ ଜାଣିଛେ ଯେଉଁଥିରେ ଆମର ଆୟୋଡ଼ିନ୍ ଦର୍ପଣ ପକାଇଲେ କ'ଣ ହେଉଛି? ନୀଳବର୍ଣ୍ଣ ହେଇଯାଉଛି। ମଣ୍ଡଦ କେଉଁଥିରେ ମଧ୍ୟ ଆଳୁ ଆଉ ଭାତରେ ଥାଏ। ଠିକ୍ ଅଛି, ସଠିକ୍ ଆନ୍ସର୍ ଆର ବି ହେବ। ତାପରେ ଦେଖିବା 35 ନମ୍ବର କ୍ୱେଶ୍ଚିନ୍, ଗ୍ରାନା କ'ଣ? 35 ନମ୍ବର କ୍ୱେଶ୍ଚିନ୍ ଆମର ପଚାରିଛି ଗ୍ରାନାଟା ଆମର କ'ଣ? ଗ୍ରାନା କ'ଣ? ପ୍ରଥମେ ଦେଇଛି କ'ଣ ଏଠି? ପତ୍ର ପୃଷ୍ଠରେ ଥିବା ଛୋଟ ଛୋଟ ରନ୍ଧ୍ର, ନା, ତାକୁ ଆମର ଗ୍ରାନା କୁହାଯାଏନି। ସେକେଣ୍ଡରେ ଦେଇଛି କ'ଣ? ଥାଇଲାକଏଡ୍ ଥଳି ଭିତର ସ୍ଥାନ, ନା, ଏଇଟା ହେବ ନାହିଁ, ଗ୍ରାନା ହେବନି। କ୍ଲୋରୋପ୍ଲାଷ୍ଟରେ ଥିବା ଷ୍ଟୋମାରସ, ଇଏ ବି ହେବ ନାହିଁ। ତାହେଲେ ଆମର କ'ଣ? ଅପସନ୍ ନମ୍ବର ଡି ହେବ ପିଲାମାନେ। ଥାଇଲାକଏଡ୍ରେ ଯେଉଁ ଆମର ଥାକ ଗୁଡ଼ା ଥାଏ, ପତ୍ରର ଥାଇଲାକଏଡ୍ରେ ଯେଉଁ ଥାକ ଗୁଡ଼ା ଥାଏ ପିଲାମାନେ, ତାକୁ କୁହନ୍ତି କ'ଣ? ଗ୍ରାନା ବୋଲି କହନ୍ତି। ତାପରେ 36 ନମ୍ବର କ୍ୱେଶ୍ଚିନ୍, ଗ୍ରସନୀ ନିକଟରେ ଥାଇ ଖାଦ୍ୟକୁ ଖାଦ୍ୟନଳୀ ଓ ପବନକୁ ଶ୍ୱାସନଳୀ ଭିତରକୁ ଛାଡ଼ିବା କାମଟି କିଏ କରେ? କ'ଣ ହେବ ଏହାର ସଠିକ୍ ଆନ୍ସର୍? ଗ୍ରସନୀ ନିକଟରେ ଥାଇ, ଗ୍ରସନୀ ନିକଟରେ ଥିବ, ଖାଦ୍ୟକୁ ଖାଦ୍ୟନଳୀ ଓ ପବନକୁ ଶ୍ୱାସନଳୀ ଭିତରକୁ ଛାଡ଼ିଥାଏ, ଏ କାମଟି କିଏ କରିଥାଏ? ଆମର ଅପସନ୍ ଅଛି ଅଧିଜିହ୍ୱା, ମଧ୍ୟଛଦା, ଗଲେଟ୍, ଗ୍ଲଟିସ୍। କେଉଁଟା ହେବ ଆମର ସଠିକ୍ ଆନ୍ସର୍? ଆର ସଠିକ୍ ଆନ୍ସର୍ ହେବ ପିଲାମାନେ ଅଧିଜିହ୍ୱା। କ'ଣ ହେବ? ଅଧିଜିହ୍ୱା। ମନେ ରଖିବ ସମସ୍ତେ, ଅଧିଜିହ୍ୱାର କାମ କ'ଣ? ଗ୍ରସନୀ ନିକଟରେ ଥାଇ ଖାଦ୍ୟକୁ ଖାଦ୍ୟନଳୀ ଓ ପବନକୁ ଶ୍ୱାସନଳୀ ଭିତରକୁ ଛାଡ଼ିବା କାମଟି କରିଥାଏ। 37 ନମ୍ବର କ୍ୱେଶ୍ଚିନ୍ ବହୁତ ସହଜ ଦେଇଛି, କେଉଁଟି ସ୍ୱଭୋଜୀ? ଏଠି ପଚାରିଛି କେଉଁଟି ସ୍ୱଭୋଜୀ। ସ୍ୱଭୋଜୀ ମାନେ କ'ଣ? ମୁଁ କହିଛି, ସ୍ୱଭୋଜୀ ମାନେ ହେଉଛି ଯେଉଁ ଉଦ୍ଭିଦ ବା ପ୍ରାଣୀ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ତାକୁ ଆମେ କ'ଣ କହିଥାଉ? ସ୍ୱଭୋଜୀ ବୋଲି କହିଥାଉ। ତାହେଲେ କ'ଣ ହେବ? ନୀଳହରିତ ଶୈବାଳ, ଇଏ କ'ଣ ଆମର ସ୍ୱଭୋଜୀ ହେବ କି? ନା, ହେବ କି? ପ୍ରଥମେ ଦେଇଛି କବକ, ତାପରେ ଇଷ୍ଟ, ରାଫ୍ଲୋସିଆ। ଆ ଭିତରୁ କେଉଁଟା ତାହେଲେ ଆମର ହେବ ସଠିକ୍ ଆନ୍ସର୍? କିଏ ନିଜ ଖାଦ୍ୟ ନିଜ? ରାଫ୍ଲୋସିଆ ହେବ ନାହିଁ, କାହିଁକିନା ଇଏ ଏକ ପରଜୀବୀ। ଠିକ୍ ଅଛି, କବକ ଇଏ ବି ହେବ ନାହିଁ। ତାହେଲେ କ'ଣ ହେବ ଆମର? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କିଏ କରିପାରିବ? ନୀଳହରିତ ଶୈବାଳ କରିପାରିବ। ଠିକ୍ ଅଛି, ତାପରେ ଯିବା 38 ନମ୍ବର କ୍ୱେଶ୍ଚିନ୍, ଆମ ପାଟିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ସାଲିଭାରି ଗ୍ଲାଣ୍ଡ ଆମର ଯେଉଁଟା ଆମର, ସେଥିରେ କେତେ ଯୋଡ଼ା ଲାଳ ଗ୍ରନ୍ଥି ଅଛି? ଏଇଟା କ୍ୱେଶ୍ଚିନ୍ ପଚାରିଛି 38 ନମ୍ବରରେ। କ'ଣ ହେବ? 2, 4, 6, 3 ଅଛି। ତାହେଲେ କେଉଁଟା ହେବ ସଠିକ୍ ଆନ୍ସର୍? ଏଇଟା ସମସ୍ତେ ମନେ ରଖିବା ପିଲାମାନେ, ଲାଳ ଗ୍ରନ୍ଥି ଆମର 3 ଯୋଡ଼ା ଅଛି, ମାନେ 6ଟା ଲାଳ ଗ୍ରନ୍ଥି ଆମର ଅଛି। 39 ନମ୍ବର କ୍ୱେଶ୍ଚିନ୍, ହୃତ୍ପିଣ୍ଡ ନିକଟରେ ଥିବାରୁ ପାକସ୍ଥଳୀର ଉପରି ଭାଗକୁ କ'ଣ କୁହାଯାଏ? କ'ଣ ହେବ? ହୃତ୍ପିଣ୍ଡ ନିକଟରେ ଥିବାରୁ ପାକସ୍ଥଳୀର ଉପରି ଭାଗକୁ କ'ଣ କୁହାଯାଏ? ହୃତ୍ପିଣ୍ଡ କଥା ଏଠି ପଚାରିଛି। ତାହେଲେ କ'ଣ ହେବାର ସଠିକ୍ ଆନ୍ସର୍? ପ୍ରଥମେ ଦେଇଛି ପାଇଲୋରିକ୍ ଷ୍ଟୋମାକ୍, ସେକେଣ୍ଡ ଦେଇଛି କାର୍ଡ଼ିଆକ୍ ଷ୍ଟୋମାକ୍, ତାପରେ ଦେଇଛି ଜେଜୁନମ୍, ତାପରେ ଦେଇଛି ସିକମ୍। ସିକମ୍ କେଉଁଟା ତାହେଲେ ଆମର ସଠିକ୍ ଆନ୍ସର୍ ହେବ ପିଲାମାନେ? ଆର ସଠିକ୍ ଆନ୍ସର୍ ହେବ କାର୍ଡ଼ିଆକ୍ ଷ୍ଟୋମାକ୍। ଦେଖ ପିଲାମାନେ, ହୃତ୍ପିଣ୍ଡ କଥା ପଚାରିଛି ମାନେ ଆର ଉପରି ଭାଗ କ'ଣ ନିକଟରେ ଥିବାରୁ ପାକସ୍ଥଳୀ ଉପରି ଭାଗଟା, ପାକସ୍ଥଳୀ ଉପରି ଭାଗକୁ ଯେଉଁଟା ଥାଏ ସେଇଟା କ'ଣ କୁହନ୍ତି? କାର୍ଡ଼ିଆକ୍ ଷ୍ଟୋମାକ୍ ବୋଲି କହନ୍ତି। ସଠିକ୍ ଆନ୍ସର୍ ଆର ହେବ ବି। ତାପରେ 40 ନମ୍ବର, କେଉଁଟି ଆତ୍ମୀକରଣ ଯୋଗ୍ୟ ସରଳୀକୃତ ଖାଦ୍ୟ? ଆତ୍ମୀକରଣ ଯୋଗ୍ୟ ହୋଇପାରୁଥିବ କେଉଁ ଖାଦ୍ୟଟା ଆମର ସରଳୀକୃତ ହେଇକି ଆତ୍ମୀକରଣ ହୋଇପାରୁଥିବ, ସେଇଟା ଖାଦ୍ୟଟା କ'ଣ ହେବ ଆମର ପଚାରିଛି। କେଉଁଟା ଆମର ହେଇପାରିବ? ଆ ଦେହରୁ ମଣ୍ଡଦ ଦେଇଛି, ତାପରେ ଦେଇଛି ପ୍ରାଣିଜ ଚର୍ବି, ଆମିନୋ ଏସିଡ୍, ପେପ୍ଟୋନ୍। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ଆର? ପ୍ରାଣିଜ ଚର୍ବି। ପ୍ରାଣିଜ ଚର୍ବି ଯେଉଁ ଆମର ରହିଲା ସେଗୁଡ଼ା କ'ଣ ହେବ? ଆତ୍ମୀକରଣ ଯୋଗ୍ୟ ସରଳୀକୃତ ପଦାର୍ଥ ହେଇପାରିବ। ତାପରେ ଆସିଲା 41 ନମ୍ବର କ୍ୱେଶ୍ଚିନ୍, ଗ୍ଲୁକୋଜ୍ ଅଣୁରେ କେତୋଟି କାର୍ବନ ଅଣୁ ଅଛି? ଏଇଟା ପଚାରିଛି। ଗ୍ଲୁକୋଜ୍ ଯେଉଁ ଆମର ଏଇଲେ ପଢ଼ିଲେ, ଯେଉଁ ଆମର ଏଇଲେ ପଢ଼ିଲେ ତା ସଂକେତଟା କ'ଣ? C6H12O6। ସିଏ ପଚାରିଛି ଏଥିରେ କ'ଣ କାର୍ବନ ଅଣୁ କେତେଟା ଅଛି। ପିଲାମାନେ, ଆମେ ଜାଣିଛେ ଗ୍ଲୁକୋଜ୍ ଅଣୁର ସଂକେତ ହେଉଛି C6H12O6। O6 ମାନେ କ'ଣ? କାର୍ବନ ପଚାରିଛି ଆମକୁ ଏଠି। କାର୍ବନ ପଚାରିଛି ମାନେ C6 6ଟା ଅଛି, ମାନେ ଏଇଟା ଏହାର ସଠିକ୍ ଆନ୍ସର୍ ହେବ C6 ମାନେ 6ଟା ଅଛି। କାର୍ବନ ଅଣୁ କେତେଟା ଅଛି? 6ଟା। ଯଦି ଏଇଠି ହାଇଡ୍ରୋଜେନ୍ ପଚାରିଥାନ୍ତା ତାହେଲେ କହିଥାନ୍ତେ ଆମେ 12ଟା, ଅକ୍ସିଜେନ୍ ପଚାରିଥାନ୍ତା ତାହେଲେ ଆମେ କହିଥାନ୍ତେ 6ଟା। ସେ ଅନୁସାରେ କରିବ। 42 ନମ୍ବର କ୍ୱେଶ୍ଚିନ୍ ଦେଇଛି, କେଉଁଥିରୁ କ୍ଷରିତ ରସରେ କୌଣସି ଏନ୍ଜାଇମ୍ ନଥାଏ? ମାନେ ଆମର ଜାଣିଛେ ଯକୃତରେ ବି ଆମର କ'ଣ ହେଉଛି? କ୍ଷରିତ ରସ ଆସୁଛି, ଲାଳ ଗ୍ରନ୍ଥି, ଅଗ୍ନାଶୟ ସବୁଥିରୁ ହେଉଛି। ସେ ପଚାରିଛି ଏଠି କେଉଁଥିରୁ କ୍ଷରିତ ରସରେ କୌଣସି ଏନ୍ଜାଇମ୍ ନଥାଏ? ଏନ୍ଜାଇମ୍ଟା ଆମର ନଥିବ କେଉଁଥିରେ, ସେଇଟା ସେ ପଚାରିଛି। ଏନ୍ଜାଇମ୍ ଆମର କେଉଁଥିରେ ନଥାଏ? ଲାଳ ଗ୍ରନ୍ଥିରୁ ଯେଉଁଟା ଥାଏ ସେଇଟା ତ ଥାଏ, ଆମେ ପଢ଼ିଲେ ଏବେ। ଅଗ୍ନାଶୟରୁ ବି ଥାଏ, ଠିକ୍ ଅଛି। ଜଠର ଗ୍ରନ୍ଥିରୁ ଥାଏ, ତାହେଲେ ଆମର ଯକୃତରୁ ନଥାଏ। ଯକୃତରୁ ଯେଉଁ ରସଟା ଆମର ବାହାରେ, ପିତ୍ତ ରସ ଯେଉଁଟା କୁହନ୍ତି, ବାଇଲ୍ ପ୍ରଡ୍ୟୁସ୍ ହୁଏ, ସେଥିରେ କୌଣସି ଏନ୍ଜାଇମ୍ ନଥାଏ। 43 ନମ୍ବର କ୍ୱେଶ୍ଚିନ୍, ଶରୀରରେ ସ୍ନେହସାର କେଉଁ ଭାବରେ ସଞ୍ଚିତ ହୋଇଥାଏ? ଶରୀରରେ ଆମର ସ୍ନେହସାରଟା କେଉଁ ଭାବରେ ସଞ୍ଚିତ ହୋଇଥାଏ? ସାଇଟ୍ରିକ୍ ଏସିଡ୍ ଦେଇଛି, ଚର୍ବି ଦେଇଛି, ମାଂସପେଶୀ ଦେଇଛି, ପ୍ଲାଜମା ପ୍ରୋଟିନ୍ ଦେଇଛି। ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଆମେ ଜାଣିଛେ ସ୍ନେହସାର ଜାତୀୟ ଖାଦ୍ୟରେ ଆମର ଚର୍ବି ଭାଗଟା ବେଶୀ ଥାଏ, ତ ସେଠି ସାଇଟ୍ରିକ୍ ଏସିଡ୍ ହେବନି, ମାଂସପେଶୀ ଏଗୁଡ଼ା କିଛି ହେବନି, ପ୍ଲାଜମା ପ୍ରୋଟିନ୍ ହେବନି, ଚର୍ବିଟା ଆମର ହେବ କ'ଣ ସଠିକ୍ ଆନ୍ସର୍ ହେବ। ଠିକ୍ ଅଛି। 44 ନମ୍ବର କ୍ୱେଶ୍ଚିନ୍ ଦେଖିବା ପିଲାମାନେ। 44 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? କେଉଁ ଝିଲ୍ଲି ତିଆରି କରିବାରେ କାହାର ମୁଖ୍ୟ ଭୂମିକା ଥାଏ? ସରି, କୋଷ ଝିଲ୍ଲି। କୋଷ ଝିଲ୍ଲି ତିଆରି କରିବାରେ କାହାର ମୁଖ୍ୟ ଭୂମିକା ଥାଏ? କ'ଣ ହେବ ଏଟାର ସଠିକ୍ ଆନ୍ସର୍ କ'ଣ ହେବ? କୋଷ ଝିଲ୍ଲି ଆମର ତିଆରି କରୁଛି, କାହାର ମୁଖ୍ୟ ଭୂମିକା? ମାଲ୍ଟୋଜ୍, ଲାଇପେଜ୍, ଲିପିଡସ୍ ଆଉ ଗ୍ଲୁକୋଜ୍ ଦେଇଛି। ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଲିପିଡସ୍। କ'ଣ ହେବ? ଲିପିଡସ୍ ହେବ। ଠିକ୍ ଅଛି। ତାପରେ ଦେଖିବା 45 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। କେଉଁ ବୈଜ୍ଞାନିକ ଆଲୋକ ଶ୍ଲେଷଣକୁ ଦୁଇ ସହ ପ୍ରକ୍ରିୟା ଦ୍ୱାରା ସମାହିତ କରିଥିଲେ? କ'ଣ ହେବ ତାହେଲେ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ରବର୍ଟ ହିଲ୍, ବାର୍ଥମ୍ୟାନ୍, କେଲଭିନ୍, ଫନଲିଲ୍। କ'ଣ ହେବ ଏହାର ସଠିକ୍ ଆନ୍ସର୍? ବ୍ଲାଥମ୍ୟାନ୍ଟା ହେବ ଆମର। କ'ଣ ହେବ? ବ୍ଲାଥମ୍ୟାନ୍ ନା କେଲଭିନ୍ଟା ଆମର ଅନ୍ଧକାର ପ୍ରକ୍ରିୟାକୁ କରିଥିଲେ। ଠିକ୍ ଅଛି। ରବର୍ଟ ହିଲ୍ ତ ହେବ ନାହିଁ, ଫନଲିଲ୍ ବି ହେବନି, ତାହେଲେ ଆମର ବ୍ଲାଥମ୍ୟାନ୍ଟା ହେବ। ପରେ 46 ନମ୍ବର କ୍ୱେଶ୍ଚିନ୍, କେଉଁଠାରେ ଖାଦ୍ୟ ପଦାର୍ଥ ଅବଶୋଷଣ ହୁଏ? ଆମ ଶରୀରର ସେ ପଚାରିଛି କେଉଁଠାରେ ଆମର ଖାଦ୍ୟଟା ଯାଇ କ'ଣ ହେଉଛି, ଅବଶୋଷଣ ହେଇକି ରହୁଛି। ତାହେଲେ କ'ଣ ହେବ ତାହେଲେ ଆର ସଠିକ୍ ଆନ୍ସର୍? ଜେଜୁନମ୍, ମୁଖ ଗହ୍ୱର, ପାକସ୍ଥଳୀ ଆଉ କ୍ଷୁଦ୍ରାନ୍ତ ଦେଇଛି। କ'ଣ ହେବ ସଠିକ୍ ଆନ୍ସର୍? ମୁଖ ଗହ୍ୱର, ଏଠି ଅବଶୋଷଣ ହେଉଛି। ତାପରେ ପିଲାମାନେ 47 ନମ୍ବର କ୍ୱେଶ୍ଚିନ୍, ସ୍ନେହସାର ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସରଲରେ ପରିଣତ କରୁଥିବା ଏନ୍ଜାଇମ୍ କ'ଣ? ସ୍ନେହସାର ଖାଦ୍ୟକୁ ଫ୍ୟାଟି ଏସିଡ୍ ଓ ଗ୍ଲିସରଲରେ ପରିଣତ କରୁଥିବା ଏନ୍ଜାଇମ୍ କ'ଣ? କେଉଁ ଏନ୍ଜାଇମ୍ ଦ୍ୱାରା ସ୍ନେହସାରଟା କ'ଣ ହେଉଛି, ଖାଦ୍ୟକୁ ଫ୍ୟାଟି ଏସିଡ୍ ଆଉ ଗ୍ଲିସରଲରେ ପରିଣତ କରୁଛି, ଏଇଟା ପଚାରିଛି ଆମର। କ'ଣ ହେବ ତାହେଲେ ଏନ୍ଜାଇମ୍ ନାଁ କ'ଣ ଦେଇଛି? ଅପସନ୍ ଏମାଇଲେଜ୍, ଲାଇପେଜ୍, ପ୍ରୋଟିଏଜ୍ ଓ ପେପସିନ୍। କ'ଣ ହେବ ତାହେଲେ ଆର ଆନ୍ସର୍? ଆର ଆନ୍ସର୍ ହେବ ଲାଇପେଜ୍। ସଠିକ୍ ଆନ୍ସର୍ ହେବ ଲାଇପେଜ୍, ମନେ ରଖିବ ସମସ୍ତେ। 48 ନମ୍ବର କ୍ୱେଶ୍ଚିନ୍, ପ୍ରତି ମାଢ଼ିରେ ମଣିଷର କେତୋଟି ପେଷଣ ଦାନ୍ତ ଥାଏ? ଠିକ୍ ଅଛି, ମଣିଷର କେତେଟା ପେଷଣ ଦାନ୍ତ ଥାଏ ଏଇଟା ପଚାରିଛି। ମାଢ଼ିରେ ଆମର ଥାଏ କେତେଟା ହେବ ତାହେଲେ ଆର ସଠିକ୍ ଆନ୍ସର୍ କ'ଣ ହେବ? ଦେଇଛି 2, 4, 6, 8। ଯଦି ପେଷଣ ଦାନ୍ତର କଥା ଏଠି କୁହାଯାଏ ତ ପେଷଣ ଦାନ୍ତ ଆମର 6ଟି ଅଛି। ମନେ ରଖିବେ ଯେ ପେଷଣ ଦାନ୍ତ ଆମର କେତୋଟି ଅଛି ମଣିଷ ଶରୀରରେ, ଏଇଟା 6ଟା ଅଛି। ତାପରେ 49 ନମ୍ବର କ୍ୱେଶ୍ଚିନ୍, ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍ ପ୍ରଥମେ CO2 ବା କାର୍ବନ ଡାଇଅକ୍ସାଇଡ଼କୁ ଜୈବ ପଦାର୍ଥର ବିବନ୍ଧନ କରିବାରେ ସାହାଯ୍ୟ କରେ? ଅନ୍ଧକାର ପ୍ରକ୍ରିୟା କଥା ପଚାରିଛି, ମାନେ ଡାର୍କ ରିଆକ୍ସନ୍। ଅନ୍ଧକାର ପ୍ରକ୍ରିୟାରେ କେଉଁ ଏନ୍ଜାଇମ୍, କେଉଁ ଏନ୍ଜାଇମ୍ଟା ଆମର କ'ଣ କରୁଛି? ପ୍ରଥମେ CO2 ବା କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍କୁ ଜୈବ ପଦାର୍ଥର ବିବନ୍ଧନ କରିବାରେ ସାହାଯ୍ୟ କରୁଛି। ଜୈବ ପଦାର୍ଥ ବିବନ୍ଧନ କରୁଛି କିଏ ତାହେଲେ? NADPH କରିବନି, RUBP ହେବନି, ATP ବି ହେବନି, ରୁବିସ୍କୋଟା ହେବ ଆମର ସଠିକ୍ ଆନ୍ସର୍। ତାହେଲେ ଲେଖିବ ପିଲାମାନେ ଆର ସଠିକ୍ ଆନ୍ସର୍ କ'ଣ? ରୁବିସ୍କୋ। ଠିକ୍ ଅଛି। ଅନ୍ଧକାର ପ୍ରକ୍ରିୟାରେ କ'ଣ ହେଉଛି, କେଉଁ ଏନ୍ଜାଇମ୍ ତାହେଲେ ଆମର ପ୍ରଥମେ CO2କୁ ଜୈବ ପଦାର୍ଥର ବିବନ୍ଧନ କରିବାରେ ସାହାଯ୍ୟ କରୁଛି? ରୁବିସ୍କୋ କରୁଛି। 50 ନମ୍ବର ପିଲାମାନେ ଶେଷ କ୍ୱେଶ୍ଚିନ୍, ଜୀବ ଶରୀରରେ ଶକ୍ତି ମୋଚନ କେଉଁ ପ୍ରକାର ପ୍ରକ୍ରିୟା? ଜୀବ ଶରୀରରେ ଯେଉଁ ଆମର ଶକ୍ତି ମୋଚନ ହେଉଛି ସେଇଟା କେଉଁ ପ୍ରକ୍ରିୟା ଦ୍ୱାରା ହେଉଛି? ଚୟ, ଅପଚୟ, ଆଲୋକ ଶ୍ଲେଷଣ, ରସାୟନ ଶ୍ଲେଷଣ। ଶକ୍ତି ମୋଚନ ମାନେ ଶକ୍ତି କମୁଛି ଏଠି, ତାହେଲେ କ'ଣ ହେଉଛି ଆମର ଏଠି? ଅପଚୟଟା ହେଉଛି। ଠିକ୍ ଅଛି, ଶକ୍ତି ମୋଚନ କରୁଛନ୍ତି, ଶକ୍ତି ଏଠି ଆମର କମୁଛି, କେଉଁଥିରେ? ଅପଚୟରେ କମୁଛି। ଠିକ୍ ଅଛି, ତାହେଲେ ଆମେ ଆଜି 50ଟା କ୍ୱେଶ୍ଚିନ୍ର ଆନ୍ସର୍ କଲେ ପିଲାମାନେ। I Hope ଆମମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ପିଲାମାନେ ଭଲ ଲାଗିଛି ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।